ପ୍ରଥମେ ଆମେ ଇଚାକୃତିର ଅଫିସିଆଲ ୱେବସାଇଟ୍ ichakriti.gov.in ହୋମ ପେଜକୁ ଆସିବା। ହୋମ ପେଜକୁ ଆସିଲା ପରେ ପ୍ରଥମେ ଆମେ ଲଗ୍ଇନ୍ କରିବା। ପ୍ରଥମେ ରେଜିଷ୍ଟର ଆମେ କରାଯାଇଛି। ରେଜିଷ୍ଟର କଲା ପରେ ଆମକୁ ଆଇଡି ପାସୱାର୍ଡ ମିଳିଥିବ। ପ୍ରଥମେ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିବାକୁ ହେଲେ ଲଗ୍ଇନ୍ କରିବାକୁ ହେଲେ ଆମେ ଆଇଡି ପାସୱାର୍ଡ ଯୋଉ ନମ୍ବର ଆମେ ଖୋଲିଥିବା ଆମର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦବା। ପାସୱାର୍ଡ ଦବା। କ୍ୟାପଚା ଦବା। ଲଗ୍ଇନ୍ କଲା ପରେ ଆମର ଆଇଡି ଲଗ୍ଇନ୍ ହେଇଗଲା। ଆମେ ବର୍ତ୍ତମାନ କରିବା ଫାଇଲ୍ ନ୍ୟୁ କେସ୍ ଦବା। କେସ୍ ଟାଇପ୍ ଆମେ କନଜ୍ୟୁମର କମ୍ପ୍ଲେଣ୍ଟ, ରିଭିଜନ, ଏକ୍ଜିକ୍ୟୁସନ ଆପ୍ଲିକେସନ, ରିଭ୍ୟୁ ଆପ୍ଲିକେସନ, ଫାଷ୍ଟ ଅପିଲ, ମିସଲେସ୍ ଏମିତି ବହୁତ ଅଛି। ଆମେ କନଜ୍ୟୁମର କୋର୍ଟ, ଡିଷ୍ଟ୍ରିକ୍ଟ କନଜ୍ୟୁମର କୋର୍ଟ କନଜ୍ୟୁମର କମ୍ପ୍ଲେଣ୍ଟ କେସ୍ କରିବା କିମ୍ବା ଏକ୍ଜିକ୍ୟୁସନ କେସ୍ କଲେ ଏକ୍ଜିକ୍ୟୁସନ ଆପ୍ଲିକେସନ ନେବା। ଆମେ କନଜ୍ୟୁମର କମ୍ପ୍ଲେଣ୍ଟ କରିବା। କନଜ୍ୟୁମର କେସ୍ ପାଇଁ ଏତିକ ବାଧ୍ୟତାମୂଳକ, ଆମକୁ ଏତିକି ଡକ୍ୟୁମେଣ୍ଟ ନିହାତି ଦରକାର। ଇଣ୍ଡେକ୍ସ ଫର୍ମା ଫର୍ ଫାଇଲିଂ ଅଫ୍ କନଜ୍ୟୁମର କମ୍ପ୍ଲେଣ୍ଟ বা ପିଟିସନ କପି, synopsis with list of dates and events, memo of parties, consumer complaint with notarized affidavit ହବା ଦରକାର ନୋଟାରୀଙ୍କ ପାଖରେ। ଆଡ୍ ଆନେକ୍ସଚର ଡକ୍ୟୁମେଣ୍ଟ, ଯଦି ଅଲଗା କିଛି ଆମ ପାଖରେ ଡକ୍ୟୁମେଣ୍ଟ କେସ୍ ରିଲେଟେଡ୍ ଡକ୍ୟୁମେଣ୍ଟ ଅଛି ତାକୁ ମଧ୍ୟ। ଆଡ୍ ଆପ୍ଲିକେସନ ଆଇ, ଯଦି ସେଥିରେ ଇଣ୍ଟରମିଆ ଆପ୍ଲିକେସନ ଆମର ଅଛି, ଇଣ୍ଟରମିଆ ଆପ୍ଲିକେସନ ପିଟିସନ କପି ସେଥିରେ ଆଡ୍ କରିବା ଏବଂ ଭିନାମା। ପ୍ରଥମେ ଏହାକୁ ଆମେ ସ୍କାନ୍ କରିକି ସେଭ୍ କରି ରଖିବା, ତାପରେ ଆମେ କେସ୍ ଫାଇଲ୍ କରିବା। ତାପରେ ନେକ୍ସଟ କରିବା। ନେକ୍ସଟ କଲା ପରେ ପେଡ୍ ଆଜ୍ କନସିଡରେସନ, ଆମେ କେତେ ଟଙ୍କାର କେତେ ଆମାଉଣ୍ଟର କେସ୍ କରାଯାଇଛି, ଆମେ ପେମେଣ୍ଟ କେତେ ଟଙ୍କା କରିଛନ୍ତି, ଆମେ ଯାହା ଉପରେ କେସ୍ କରିବା ସେଥିରେ ଆମେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଁ କରିଛନ୍ତି କେସ୍ ଇଲେକ୍ଟ୍ରିକ କେସ୍ କନସିଡରେସନ ମାନେ ଆମେ କେତେ ଟଙ୍କା ମାଗିଛନ୍ତି ଆମର ପ୍ରେୟାରରେ। ଡେଟ୍ ଅଫ କଜ୍ ଅଫ ଆକ୍ସନ, ଆମେ ଯୋଉ ଇନସିଡେଣ୍ଟଟା ହେଇଥିଲା ଯୋଉଥିପାଇଁ କରୁଛନ୍ତି ସେ ଇନସିଡେଣ୍ଟ ଯେବେ ହେଇଥିଲା ତାର ଡେଟ୍ ଅଫ ଇନସିଡେଣ୍ଟ କେବେ ହେଇଥିଲା, କେବେ ଘଟଣାଟି ଘଟିଥିଲା। ଷ୍ଟେଟ୍ କଜ୍ ଅଫ ଆକ୍ସନ, ଆମେ ଯୋଉ ଇନସିଡେଣ୍ଟ ପାଇଁ କେସ୍ ଫାଇଲ୍ କରୁଛନ୍ତି ସେ କୋଉ ଷ୍ଟେଟରେ ହେଇଥିଲା ଏବଂ କୋଉ ଡିଷ୍ଟ୍ରିକ୍ଟରେ ହେଇଥିଲା। କାଟାଗୋରୀ, ସେଟା କୋଉ କାଟାଗୋରୀ ଯାଉଛି, ଏମିତି ବହୁତ କାଟାଗୋରୀ ଅଛି, ଯେମିତି ଆଡଭର୍ଟାଇଜମେଣ୍ଟ, ଏଗ୍ରିକଲଚର, ଏୟାରଲାଇନ୍, ଅଟୋମୋବାଇଲ, ବ୍ୟାଙ୍କିଂ, ଏମିତି ବହୁତ ପ୍ରକାର ଆମକୁ କାଟାଗୋରୀ ଅଛି। ଇଲେକ୍ଟ୍ରିକ, ଫାଇନାନ୍ସ, ଇନ୍ସୁରାନ୍ସ, ଗଭର୍ଣ୍ଣମେଣ୍ଟ, ଏଜୁକେସନ, ଇନ୍ସୁରାନ୍ସ, ଜବ୍ ରିଲେଟେଡ, ଏମିତି ବହୁତ ଅଛି। ବର୍ତ୍ତମାନ ମୁଁ କେସ୍ କରିବାକୁ ଚାହୁଁଛି ଇଲେକ୍ଟ୍ରିସିଟି ଉପରେ। ଇଲେକ୍ଟ୍ରିସିଟି କମର୍ସିଆଲ ସବୁ କାଟାଗୋରୀ ଦବା, କିମ୍ବା ଯଦି ଘର ପାଇଁ ଡୋମେଷ୍ଟିକ, ଯେତେବେଳେ କମର୍ସିଆଲ ଇଲେକ୍ଟ୍ରିକାଲ କନେକ୍ସନ ତେଣୁ କମର୍ସିଆଲ ଦେଲି। I am authorized representative କିମ୍ବା I am advocate, ମୁଁ ଗୋଟେ ବର୍ତ୍ତମାନ ଆଡଭୋକେଟଙ୍କର ଆଇଡିରେ ଲଗ୍ଇନ୍ କରିଛି, ତେଣୁ I am advocate ଦେଖିଲା। ଯଦି କୌଣସି କମ୍ପାନୀର ଏଜେଣ୍ଟ କିମ୍ବା ଏମ୍ପ୍ଲୟି କରୁଛନ୍ତି ସେମାନେ I am ରିପ୍ରେଜେଣ୍ଟେଟିଭ ଦେବେ, କି କୌଣସି ଅଫିସର କରୁଥିଲେ। ପ୍ରଥମେ ଦେବା ନେମ୍, ରିଲେଟିଭ ନେମ୍, ମୋବାଇଲ ନମ୍ବର କମ୍ପଲସରୀ, ନେମ୍ କମ୍ପଲସରୀ ଦେବା।
ଆମେ ନେକ୍ସଟ ଆକୁ ଯା ସବୁ ସେଭ୍ ହେଇକି ଯିବ। ନେମ୍ ଦେଲେ ଆମେ ଯାହା ନାଁରେ କେସ୍ କରିବାକୁ ଚାହୁଁଛନ୍ତି, ସନ୍ ଅଫ୍ ମୋ ରିଲେଟିଭ୍ ଦେଲେ ସନ୍ ଅଫ୍ ୱାଇଫ୍ ଅଫ୍ ଡଟର ଅଫ୍ କେୟାର ଅଫ୍ ପ୍ରୋଇଟ୍ସ ଯଦି କରୁଛନ୍ତି ଆମେ ଏଟା ଦବା ସନ୍ ଅଫ୍ ବୃନ୍ଦାବନ ସାହୁ। ତାଙ୍କର ମୋବାଇଲ ନମ୍ବର ଦେଲେ, ଇମେଲ ଆଇଡି ମଧ୍ୟ ଯଦି ଜାଣିଛନ୍ତି ଏଟା ଦବା। ତାପରେ ତାଙ୍କର ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ବିଜନେସ୍ ଆଡ୍ରେସ୍ ଆମ ପାଖରେ ଯାହା ଅଛି ଆମେ ସେ ଅନୁସାରେ ଦବା, ସେ ଅନୁସାରେ ଦବା। ଆମେ ଆଡ୍ରେସ୍ ଦବା, ପରମାନେଣ୍ଟ ଆଡ୍ରେସ୍ ଦେଲେ ତାଙ୍କ ଭିଲେଜ, ବ୍ଲକ, ଲ୍ୟାଣ୍ଡମାର୍କ ଯଦି ଦରକାର ଅଛି ଦବା, କଣ୍ଟ୍ରି, ପିନକୋଡ। ଏଠି ଆମେ ପିନକୋଡ ଦେଲେ ସେ ଅଟୋମେଟିକ ପଳେଇ ଆସିବ, ପଳେଇ ଆସିଲା ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ପଳେଇ ଆସିଲା ଅନୁଗୁଳ। ତାଙ୍କର ପୋଷ୍ଟ ଅଫିସ ଏଠି ସେଇ ପିନକୋଡରେ ଯୋଉ ପୋଷ୍ଟ ଅଫିସ ଗୁଡିକ ଅଛି ତାର ସିରିଆଲ ପଳେଇ ଆସିବ। ନେକ୍ସଟ ଅପୋଜିଟ ପାର୍ଟି ନେମ୍, ସେମିତି ସେଥିରେ ରିଲେସନ ଆସିବ, ଆମକୁ ତାକୁ ଦବା। ମୋବାଇଲ ନମ୍ବର, ଇମେଲ ଆଇଡି ଯଦି ଜାଣିଛନ୍ତି ଦବା, ତାଙ୍କ ଆଡ୍ରେସ୍ ଦବା। ଯେହେତୁ ଇଲେକ୍ଟ୍ରିକାଲ ଏଟା ବିଜନେସ, ତେଣୁ ବିଜନେସ ଆଡ୍ରେସ୍ ଦେଲି। ଆଡ୍ରେସ୍ ଦେଲା ପରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପୋଷ୍ଟ ଅଫିସ, ପୋଲିସ ଷ୍ଟେସନ ଏସବୁ ଦେଲି। ତାପରେ ନେକ୍ସଟ ଯେତିକି ଆମେ ଆଗକୁ ଯିବା ସେ ସେଭ୍ ହେଇକି ଯିବ। ଏଠାରେ ଆଡ୍ ଆଡିସନାଲ କମ୍ପ୍ଲେଣ୍ଟ, ଯଦି କମ୍ପ୍ଲେଣ୍ଟ ଏକରୁ ଅଧିକ ଅଛନ୍ତି ତେଣୁ ଆମେ ଆଡିସନାଲ କମ୍ପ୍ଲେଣ୍ଟ ଆଡ୍ କରିପାରିବା। ଯେହେତୁ ଏଠି ଜଣେ କମ୍ପ୍ଲେଣ୍ଟ ତେଣୁ କିଛି ଦରକାର ନାହିଁ। ନେକ୍ସଟ ହଉଛି ଆଡିସନାଲ ଅପୋଜିଟ ପାର୍ଟି, ଯଦି ଏକରୁ ଅଧିକ ଅପୋଜିଟ ପାର୍ଟି ଆମର ଅଛନ୍ତି ସେଥିରେ ମଧ୍ୟ ଆଡ୍ କରିବା। ଆଡିସନାଲ ଅପୋଜିଟ ପାର୍ଟି ନାଁ, ରିଲେସନ, ରିଲେଟିଭ ନେମ୍, ମୋବାଇଲ ନମ୍ବର, ମେଲ ଆଇଡି ଦବା। ଅପୋଜିଟ ପାର୍ଟି ନାମ ଆଡ୍ରେସ୍ ଟାଇପ କରିଦେଇଛି। ଆଡ୍ରେସ୍ ମଧ୍ୟ ଯେହେତୁ ଇଲେକ୍ଟ୍ରିକାଲ ବିଜନେସ ଦେଇଦେଇଛି, ଆଡ୍ରେସ୍ ଦେଲି। ଆଡ୍ରେସ୍ ଦେଲା ପରେ ପିନକୋଡ ଦେଲେ ସେ ପଳେଇ ଆସୁଛି, ଷ୍ଟେଟ୍ ପଳେଇ ଆସୁଛି, ଡିଷ୍ଟ୍ରିକ୍ଟ ଆମେ ଦବା ଅନୁଗୁଳ, ପିନକୋଡ ଭୋପାଳ। ଯଦି ଆଉ ଅପୋଜିଟ ପାର୍ଟି ଅଛନ୍ତି, ଇଏ 2 ନମ୍ବର ଅପୋଜିଟ ପାର୍ଟି ଗଲା, ଯଦି 3, 4, 5 ଯେତିକି ଅପୋଜିଟ ପାର୍ଟି ଅଛନ୍ତି ଏତେ ଆମେ ଅପୋଜିଟ ପାର୍ଟିଙ୍କର ଆଡ୍ କରି ଚାଲିବା। ଆଡ୍ ଅପୋଜିଟ ପାର୍ଟି କଲେ ସେ ଆଡ୍ ହେଇ ଚାଲିବ। ଯଦି ନାହିଁ ତ ନେକ୍ସଟ କରିବା। ନେକ୍ସଟ କଲା ପରେ ଏଟା ଆମର ଡକୁମେଣ୍ଟ, ଯୋଉ ଡକୁମେଣ୍ଟ ଆମେ ସ୍କାନ କରିଥିଲେ ତାକୁ ଏଟା ଅପଲୋଡ କରିବା ବର୍ତ୍ତମାନ। ଏଠି ଆମେ ଡକୁମେଣ୍ଟ ଅପଲୋଡ କରିବା। ଡକୁମେଣ୍ଟ ପାଇଁ ୟୁଜ ମାଇଣ୍ଡର ଇଣ୍ଡେକ୍ସ, ଆମେ ଇଣ୍ଡେକ୍ସ ଦବା। ପ୍ରଥମେ ଇଣ୍ଡେକ୍ସ ୟା ଉପରେ କ୍ଲିକ୍ କରି ଆମେ ଯୋଉଠି ସେଭ୍ କରିଛନ୍ତି ସେଥିରେ ଯାଇକି ଅପଲୋଡ କରିବା, ସେ ପଳେଇ ଆସିବ। ଏବଂ ସ୍କାନ କପି ଆମର 10 MB ଭିତରେ ହବା ଦରକାର। ମୁଁ ସବୁ ଅପଲୋଡ କରିଦେଇଛି, ସେଥିପାଇଁ ପଳେଇ ଆସୁଛି। ପ୍ରଥମ ଫାଇଲିଂ କନଜ୍ୟୁମର କମ୍ପ୍ଲେଣ୍ଟ, ଆମେ ଯୋଉ ପିଟିସନ କପିରେ ଅପଲୋଡ କରିବା। ନେକ୍ସଟ ଲିଷ୍ଟ ଅଫ ଡେଟ୍ସ ଆଣ୍ଡ ଇଭେଣ୍ଟସ, ତାକୁ ମଧ୍ୟ ଅପଲୋଡ କରିବା। ଏସବୁ ବାଧ୍ୟତାମୂଳକ ମାଣ୍ଡାଟୋରୀ। ମେମୋ ଅଫ ପାର୍ଟିଜ, ତାକୁ ମଧ୍ୟ ଅପଲୋଡ କରିବା। ନୋଟାରାଇଜ ଆଫିଡେଭିଟ ମଧ୍ୟ ଅପଲୋଡ କରିବା। ଆଡିସନାଲ ଡକୁମେଣ୍ଟ, ଆମର ଯଦି କିଛି ଆଡିସନାଲ ଡକୁମେଣ୍ଟ, ବିଲ୍ କିମ୍ବା ଅନ୍ୟାନ୍ୟ କିଛି ଅଛି ତାକୁ ମଧ୍ୟ ଆମେ ଏଠି ଅପଲୋଡ କରିବା। ମୁଁ ଇଲେକ୍ଟ୍ରିକ ବିଲ୍ ଏବଂ ଅଦର ଡକୁମେଣ୍ଟ ଅପଲୋଡ କରିଛି। ନେକ୍ସଟ ଆଇଏ ଡକୁମେଣ୍ଟ, ଯଦି ଆମର ଇଣ୍ଟରମିଆ ଆପ୍ଲିକେସନ ଅଛି ଆମେ ଆଡ୍ ଇଣ୍ଟରମିଆ ଆପ୍ଲିକେସନ କରିବା। ଇଣ୍ଟରମିଆ ଆପ୍ଲିକେସନ କେମିତି ପକାଇବା? ଆପ୍ଲିକେସନ ମୋର ଇଣ୍ଟରିମ ରିଲିଫ ମାନେ ରିଷ୍ଟୋରେସନ ଆସୁଛି। ଯଦି ରିଷ୍ଟୋରେସନ ଆମ ଇଲେକ୍ଟ୍ରିକାଲ ରିଷ୍ଟୋରେସନ ମୁଁ ରିଷ୍ଟୋରେସନ ପାଇଁ ଦେଲି, ଗୋଟେ ଡକୁମେଣ୍ଟ ଅପଲୋଡ କରିବି ଇଣ୍ଟରମିଆ ଆପ୍ଲିକେସନ। ତାପରେ ବକଲତନାମା, ବକଲତନାମା ବାଧ୍ୟତାମୂଳକ ନୁହେଁ, ତ ଆମେ ଯେହେତୁ ଆଡଭୋକେଟ ଦଉଛନ୍ତି ବକଲତନାମା ଦବା। ସବୁ ଦେଲା ପରେ, ସେତିକି ଦେଲା ପରେ ଯଦି ଆଉ କିଛି ଆମକୁ ନେକ୍ସଟ ଅଛି ଡକୁମେଣ୍ଟ ଆଡ୍ ଆନଷ୍ଟର କରିକି ଆମେ ଆନେକ୍ସର 1, 2, 3, 4 କରିକି ଦେଇପାରିବା। ଯଦି ନାହିଁ ତ ନେକ୍ସଟ କରିବା।
ଏଠାରେ ଅଟୋମେଟିକ ସେ ନେକ୍ସଟ ପେଜକୁ ଆସିବ। ଆସିଲା ପରେ ଏଠି କମିଶନ ନା କମିଶନ ଉପରେ ଆମେ କ୍ଲିକ୍ କଲେ ଯେଉଁ କୋଉଠି କମିଶନ ଅଣ୍ଡରରେ ଆସୁଛି ସେ କମିଶନ ନାଁ ପଳେଇ ଆସିଲା। ଆମେ ଅନଗୁଳ ପାଇଁ ଆପ୍ଲାଏ କରିଥିଲୁ, ଅନଗୁଳ ଆସିଲା। ଏଠି ଆମେ କ୍ଲିକ୍ କରିବା ଆଇ ହେୟରବି ଡିକ୍ଲେୟାର ଦ୍ୟାଟ୍ the information provided is true and correct। କ୍ଲିକ୍ କଲା ପରେ ପ୍ରିଭ୍ୟୁ ଆମେ କରିବା। ଆମ କେସ୍ ଆମେ ଯାହା ବି ଏଣ୍ଟ୍ରି କରୁଛନ୍ତି ତାକୁ ଶୋ କରିବ। କିଛି ବି ଭୁଲ ଥାଇପାରେ ଆମେ ଏଡିଟ୍ କରିପାରିବା। ଯଦି କିଛି ଦରକାର ଅଛି, ଭୁଲ ଅଛି, ଆମେ ଏଡିଟ୍ କରିପାରିବା, ଚେକ୍ କରିଦେବା। ରିଭ୍ୟୁ କଲା ପରେ ଏଇଟା ଫାଇନାଲ ସବମିଟ୍ ଆମେ କରିବା। ଫାଇନାଲ ସବମିଟ୍ କରିବା ପରେ କେସ୍ଟି ଆମର କନସର୍ନ ଡିଷ୍ଟ୍ରିକ୍ଟ କମିଶନକୁ ପଳେଇଯିବ। ଆମକୁ ଏଠି ଗୋଟେ ରେଫରେନ୍ସ ନମ୍ବର ପଳେଇ ଆସିବ। ଅନୁଗୁଳ ଡିଷ୍ଟ୍ରିକ୍ଟ କମିଶନର ଫାଇନାଲ ଆସିଲା, ତା ରେଫରେନ୍ସ ନମ୍ବର ମଧ୍ୟ ପଳେଇ ଆସିଲା। କଣ୍ଟିନ୍ୟୁ କଲେ ଦେଖନ୍ତୁ, କଲା ପରେ ଏଠି ଆମକୁ ଦେଖେଇବ ପେଣ୍ଡିଂ ଫର ସ୍କ୍ରୁଟନି। କନସର୍ନ ଡିଷ୍ଟ୍ରିକ୍ଟ କମିଶନ ତାକୁ ସ୍କ୍ରୁଟନି କଲା ପରେ ଆପଣ କେସଟା ପୁଣି ପେଣ୍ଡିଂ ଉଠିଯିବ। ଯଦି କନସର୍ନ ଡିଷ୍ଟ୍ରିକ୍ଟ କମିଶନ ତାକୁ